ओं दशानन्दनां जाति चम्पकालपत्रां पुष्पां च धूपां तथा। गणनायकाय गणदैवताय गणाध्यक्षाय धीमहि, गुणशरीराय गुणमण्डिताय गुणेशानाय धीमहि, गुणातीताय गुणाधीशाय। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡ଼ମଙ୍ଗ ଗ୍ରାମର ମଠସାହିଠାରେ ବିଘ୍ନହର୍ତ୍ତା ମହାପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଛି। ଏହି ପୂଜା 3 ଦିନ ଧରି ଅନୁଷ୍ଠିତ ହେଉଛି। ଆମର ଅମ୍ୟ ପରିଡ଼ା ଆଉ ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ୍ ବଡ଼ମ ବର୍ଷରେ ମୁଁ ଜଣେ ସଦସ୍ୟ। ତ ଖୁସିର କଥା, ଆମ ପିଲାମାନେ ପ୍ରାୟ 40-50 ବର୍ଷ ହେବ ଏ ଅନୁଷ୍ଠାନଟାକୁ ସୃଷ୍ଟି କରିଥିଲେ 50 ବର୍ଷ ତଳେ। ତା କ୍ରମେ କ୍ରମେ ବର୍ଦ୍ଧିଷ୍ଣୁ ହୋଇ ବର୍ତ୍ତମାନ ଜାକଜମକରେ ମଧ୍ୟ ସେମାନେ ଆୟୋଜନ କରୁଛନ୍ତି କାର୍ଯ୍ୟକ୍ରମଟିକୁ। ତା ସହିତ ଖାଲି ଯେ ଏମାନେ ଯେ ଦୁର୍ଗା ଏ ଗଣେଶ ପୂଜାକୁ ତା ନୁହେଁ, ଏମାନେ ମଧ୍ୟ ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି। ତତ୍ ସହିତ ଆମର ଯେଉଁ 99 ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ ପ୍ରଶଂସନୀୟ। ସେମାନେ ବହୁତ ଲୋକଙ୍କୁ ମଧ୍ୟ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପଛରେ ପକାଇ ବିପଦଗ୍ରସ୍ତ ଲୋକମାନଙ୍କୁ ସେମାନେ ଉଦ୍ଧାର କରିଥିଲେ। ତା ସହିତ ଆମ ଏ ଅର୍ଗାନାଇଜେସନ୍ ପିଲାମାନେ ବିଭିନ୍ନ ଗାଁରେ ତାଙ୍କର କ୍ରୀଡ଼ା କୌଶଳତା ପ୍ରଦର୍ଶନ କରି ବହୁତ ସିଲ୍ ଏବଂ ସବୁ ପାଇଛନ୍ତି। ତା ସହିତ କ୍ଲବର ଗୋଟିଏ ବିଶେଷତ୍ୱ ହେଉଛି ଯେ ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ବଡ଼ମର୍ଷାର ଏମାନେ ପିଲାମାନେ ଯେତେବେଳେ ଏକତ୍ରିତ ହୁଅନ୍ତି, ବାହାରୁ ଯେଉଁ ପିଲାମାନେ ଧର ଇଞ୍ଜିନିୟର ଅଛନ୍ତି କି ଅଲଗା ଯେଉଁ ଅର୍ଗାନାଇଜେସନ୍ ସର୍ଭିସ୍ କରିଛନ୍ତି, ସେମାନେ ଯେତେବେଳେ ଆସନ୍ତି, ଏମାନଙ୍କ ସହିତ ଖେଳନ୍ତି ଏବଂ ଏମାନେ ତାଙ୍କର ସୁବିଧା ଅସୁବିଧା କଥା କହନ୍ତି, ଯାହାଫଳରେ କି ସେମାନେ ମଧ୍ୟ ଆମ ଗାଁର ବେକାର ସମସ୍ୟାକୁ କମାଇବା ପାଇଁ ଅନେକ ପିଲାମାନେ ମଧ୍ୟ ନେଇକିନା ସେ କାମ ଲଗାନ୍ତି। ଖାଲି ଯେ କ୍ଲବରେ ଯେ ଏଣ୍ଟରଟେନମେଣ୍ଟ ତା ନୁହେଁ, ମାନେ ଏନଗେଜମେଣ୍ଟ ପାଇଁ ମଧ୍ୟ ଆମ ଏ କ୍ଲବ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ହଁ, ପୂଜାର ବିଧିବିଧାନ ହେଉଛି ଆମର 3 ଦିନ କାର୍ଯ୍ୟକ୍ରମ ପୂଜା ହେଉଛି। ପ୍ରଥମ ଦିନ ତ କଳସ ବୁଡ଼ା ହୁଏ। ତାପରେ ଆମର ସକାଳ ଆଳତି ହୁଏ, ସନ୍ଧ୍ୟାରେ ମଧ୍ୟ ପୂଜା ହୁଏ। ନନାମାନେ ଆସି ପୂଜା କରନ୍ତି। ସାତ ଆଠ ଜଣ ପିଲାମାନେ ଆମର ବର୍ତ୍ତମାନ କଳସ ବୁଡ଼ଉଛନ୍ତି। ନୈତିକତା ସହିତ, ମାନେ ନିଷ୍ଠା ସହିତ ମଧ୍ୟ ସେମାନେ ରହୁଛନ୍ତି ଏବଂ ଆଜି ହଉଛି ପୂଜା କେତେ ଦିନ ହଉଛି? 3 ଦିନ ପୂଜା ଚାଲୁଛି। 3 ଦିନ? 3 ଦିନ ଚାଲୁଛି। ତାପରେ ମଧ୍ୟ ଆଜି ଖାଇବା ପିଇବାରେ ମଧ୍ୟ ଯୋଗାଡ଼ ଏସବୁ କରୁଛନ୍ତି। ପ୍ରସାଦ ସେବନର ପ୍ରସାଦ ସେବନ ଅଛି। ତାପରେ ଯେଉଁ ଗାଁରେ ଯେଉଁ ପିଲାମାନେ ଅଛନ୍ତି, ଏମାନଙ୍କୁ ସପୋର୍ଟ ପୁରା ଦେଉଛନ୍ତି। ପରେ ବାହାରେ ଯେଉଁ ତାଙ୍କର ଯେଉଁ ବଡ଼ ଭାଇମାନେ ସବୁ ଅଛନ୍ତି। ଏ ଯୋଉ ପିଲାଙ୍କ ପ୍ରତି ଗ୍ରାମବାସୀ ମାନଙ୍କର କଣ ରହୁଛି? ହଁ, ପିଲାଙ୍କ ପ୍ରତି ଗ୍ରାମବାସୀଙ୍କର ବହୁତ ଭଲ ଆନୁଗତ୍ୟତା ଅଛି ଏବଂ ମାନେ ପିଲାମାନଙ୍କର କାର୍ଯ୍ୟକ୍ରମ ପ୍ରଶଂସନୀୟ ଯୋଗୁଁ ସେ ସମସ୍ତଙ୍କ ପ୍ରିୟ ପାତ୍ର। ସେମାନେ ତ ସବୁ ଆମରି ପିଲା ନା। ପିଲାଙ୍କ ପ୍ରତି ଖୁସି ଗ୍ରାମ ହଁ, ନିଶ୍ଚିତ ଭାବରେ ପିଲାମାନଙ୍କ ପ୍ରତି ହେବେନି କାହିଁକି? ଯେଉଁ 99 ସାଇକ୍ଲୋନ୍ଟା ଆଜି ପର୍ଯ୍ୟନ୍ତ ଆମେ କେହି ଭୁଲି ପାରୁନୁ। ସେ ଯେଉଁ ସାଇକ୍ଲୋନ୍, ଯେଉଁ ସୁପର ସାଇକ୍ଲୋନ୍, ସେ ଯେଉଁ କଷ୍ଟ, ସେମାନେ ଏପଟରେ ପାଣି ମାଡ଼ି ଆସୁଛି, ସେପଟରେ ଲୋକମାନେ ଚାପି ହେଇଯାଉଛନ୍ତି କାନ୍ଥ ତଳେ, ସେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, ଦ୍ୱିତୀୟରେ ବନ୍ଧୁକୁ ମଧ୍ୟ ଜଗୁଛନ୍ତି। ଯଦି ସେମାନେ ସେ କାର୍ଯ୍ୟକ୍ରମ ନ କରିଥାନ୍ତେ, ହୁଏତ ଆମ ଗାଁ ନିଶ୍ଚିନ୍ତ ହେଇଯାଇଥାନ୍ତା ଆଜି। ତ ପୁରା ପ୍ରଶଂସନୀୟ ବ୍ୟକ୍ତି ସେମାନେ ସବୁ ଆମମାନଙ୍କ ନିକଟରେ। ଗଣେଶ ପୂଜା, ଗଣେଶ ପୂଜା। ଏହି ପୂଜା ଦୀର୍ଘ 50 ବର୍ଷର ଅନୁଷ୍ଠାନ। ଏହି ପୂଜା ଜୟଦୁର୍ଗା ସ୍ପୋର୍ଟିଂ କ୍ଲବର ଯୁବକମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି 3 ଦିନ ପୂଜାରେ ସ୍ପୋର୍ଟିଂ କ୍ଲବର ଯୁବକମାନଙ୍କ ଦ୍ୱାରା ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ପୂଜା 3 ଦିନ ବଡ଼ମଙ୍ଗ ମଠସାହି ଗ୍ରାମରେ ଭିଡ଼ ରହେ। ପ୍ରଥମେ କଳସ ଯାତ୍ରା ଆରମ୍ଭ ହୁଏ, ଦ୍ୱିତୀୟରେ ଭଜନ ଗାହାଣ, ତୃତୀୟ ଦିନ ପ୍ରସାଦ ସେବନ କରାଯାଏ ଏବଂ ପୂଜାର ଶେଷ ଦିନ ଜୟଦୁର୍ଗା ସ୍ପୋର୍ଟିଂ କ୍ଲବର ଯୁବକମାନଙ୍କ ଦ୍ୱାରା ଧୁମଧାମରେ ଭସାଣି ଉତ୍ସବ କରାଯାଏ। ମୋ ନାଁ ଶୁଭମ ଜେନା। ମୁଁ ବଡ଼ମଙ୍ଗ ମଠସାର ଜଣେ ବାସିନ୍ଦା ଆଉ ଜୟଦୁର୍ଗା ସ୍ପୋର୍ଟିଂ କ୍ଲବର ଗୋଟେ ମେମ୍ବର। ଆଉ ଆମର ଗଣେଶ ପୂଜା ବହୁତ ବଡ଼ ଆଡ଼ମ୍ବରେ ଏ ବର୍ଷ ଆଉ ଗତ ବର୍ଷ ବି ହେଇଥିଲା। କିନ୍ତୁ ଆମର ଅନୁଷ୍ଠାନ ଯେଉଁଟାକି ଦୀର୍ଘ 50 ବର୍ଷର ଅନୁଷ୍ଠାନ, ଠିକ୍ ଅଛି, ଯେଉଁଟାକି ଆମେ ବଡ଼ ଭାଇମାନଙ୍କ ସହାୟତାରେ ଆଉ ଯେତେକ କ୍ଲବ୍ ମେମ୍ବର ଅଛନ୍ତି ସମସ୍ତଙ୍କ ସହାୟତାରେ, ସମସ୍ତଙ୍କ ସପୋର୍ଟରେ ଆମେ ଛୋଟରୁ ଷ୍ଟାର୍ଟ କରିକି ଏବେ ଏତେ ବଡ଼ ଅନୁଷ୍ଠାନଟେ ଆମେ ଆୟୋଜନ କରିଛୁ। ଆଉ ଯାହାଦ୍ୱାରା ଆମର ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି। ଆମର କ୍ଲବର ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ଖୁସି ଅଛନ୍ତି। ଆଉ ଦୀର୍ଘ 4 ମାସ ପୂର୍ବରୁ ଆମେ ପ୍ଲାନିଂ କରିଥାଉ, କେମିତି କ'ଣ ଆମର ପୂଜା ଆୟୋଜନ କରାଯିବ, କେମିତି କ'ଣ ଆମର ପୂଜା ସଳଖରେ ହେଇଯିବ, କେମିତି କ'ଣ ଆମ ଗାଁ ଲୋକ ଖୁସିରେ ରହିବେ, ସବୁର ଆମେ ଆୟୋଜନ କରିଥାଉ। ଆଉ ଗଣେଶ ପୂଜାରେ ବି ଆମ ପିଲାମାନେ କଳସ ବୁଡ଼େଇଛନ୍ତି। କଳସ ବୁଡ଼େଇକି 3 ଦିନ, ଦୀର୍ଘ 3 ଦିନ ପୂଜା ହେଉଛି। ତା ସହିତ ଗ୍ରାମ ଭୋଜି ବି ଆମେ ଦେଉଛୁ। ଭୋଜି ଦେଲା ପରେ ପିଲାଙ୍କ ଖୁସି ପାଇଁ ଆଉ ଯଦି ଭସାଣିଟେ ନ ହେବ ତ ସେଇଟା ତ ଭଲ ଲାଗିବନି ନା। ସେଥିଲାଗି ଆମେ ଭସାଣିର ବି ଆୟୋଜନ କରିଛୁ। ପୂଜାର ନୀତି ନିୟମ କ'ଣ ରହୁଛି? ପୂଜାର ନୀତି ନିୟମର କେତେ ଦିନ ହେଉଛି? ପୂଜା ନୀତି ନିୟମଟା କ'ଣ ରହୁଛି? ପୂଜାର ନୀତି ନିୟମ ରହୁଛି, ପ୍ରଥମେ ଆମର ଗଣେଶ ପୂଜା ଦିନ କଳସ ବୁଡ଼ା ହେଲା। ସାତଟି କଳସ ବୁଡ଼ାଳି ରହିଛନ୍ତି। ତାପରେ ସକାଳେ ପୂଜା ହେବେ ଠାକୁରଙ୍କର। ପ୍ରଥମ ଦିନ ପୂଜା ହେଲେ, ସେଦିନ ତ ପୂଜା ହେଲେ, ତାପରେ ସକାଳେ ସନ୍ଧ୍ୟାରେ 3 ଦିନ, ଦୀର୍ଘ 3 ଦିନ ଧରି ପୂଜା ହେବେ। ଗତକାଲି ଆମର ଭଜନ ସନ୍ଧ୍ୟା ବି ହେଇଥିଲା। ଭଜନ ସନ୍ଧ୍ୟାରେ ବହୁତ ମାନେ ବହୁତ ଲୋକ ବି ଭିଡ଼ ହେଇଥିଲେ। ଆଉ ବହୁତ ଲୋକ ବି ସେଠି ମାନେ ଖୁସି ଥିଲେ କି ଆମେ କ୍ଲବର ମେମ୍ବର ହେଇକି ବି ଆମେ ଏତେ ଭଲସେ ଆୟୋଜନ କରିପାରୁଛୁ ବୋଲି। ମୁଁ ଏଇ ଗ୍ରାମର ଲକ୍ଷ୍ମୀଧର ରାଉତ। ଆଉ ମୁଁ ଏ ଅନୁଷ୍ଠାନର, ଏ ସାଂସ୍କୃତିକ ଅନୁଷ୍ଠାନ ହେଉ କିମ୍ବା ପିଲାମାନଙ୍କର ଏଇ ଗଣେଶ ପୂଜା, ଗଣେଶ ପୂଜାରେ ଏ ପିଲାମାନଙ୍କର ବହୁତ ଆକୃଷ୍ଟ। ଦୀର୍ଘ 30-32 ବର୍ଷ ଧରି ଏ ଅନୁଷ୍ଠାନ ସେ ଆରମ୍ଭ କରିଥିଲେ। ଏ ଗ୍ରାମଟି ହେଉଛି, କହିବାକୁ ଗଲେ ଏ ବଡ଼ମଙ୍ଗ ମଠ ସାହି ହେଉଛି ଗୋଟେ ଐତିହାସିକ ପୀଠ। ଏ ବଡ଼ମଙ୍ଗରେ ସବୁ ପ୍ରକାର ପୂଜା ଏପର୍ଯ୍ୟନ୍ତ ଲାଗି ରହିଛି। ଏପରିକି ଆମର ଏ ବଡ଼ମଙ୍ଗରେ ପ୍ରତିଷ୍ଠିତ ସବୁଠାରୁ ବଡ଼ ଜିନିଷ ହେଉଛି ବାଗଦେବୀ ଶକ୍ତିମୟୀ ଯେ ଦୁର୍ଗା ପୂଜା। ଏ ଦୁର୍ଗା ପୂଜା ଆଜକୁ 57 ବର୍ଷ ଧରି ଏଠି ପରିଚାଳିତ ହେଉଛି ଏବଂ ଏ ଅନୁଷ୍ଠାନରେ ମଧ୍ୟ ସାଂସ୍କୃତିକ ଅନୁଷ୍ଠାନ ପ୍ରତିବର୍ଷ ଭଳି ଏ ସାଂସ୍କୃତିକ ଅନୁଷ୍ଠାନ ପ୍ରିୟ କଳାକାର ବୃନ୍ଦଙ୍କୁ ନେଇ ଆମେ ଏଠାରେ ଆୟୋଜନ କରିଥାଉ। ଏ ସାଂସ୍କୃତିକ ଅନୁଷ୍ଠାନ ପାଇଁ, ଏ ପିଲାଙ୍କର ଐକ୍ୟ ପାଇଁ ଆମେ ଗର୍ବିତ ଏବଂ ଏ ଗର୍ବରେ ଆମର ଛାତି ଫାଟି ପଡ଼ୁଛି। କିନ୍ତୁ ଏତିକି ଅଛି, ଏ ପିଲାମାନଙ୍କର ମୁଁ ଗର୍ବ କରିବି। ଏ ପିଲାମାନେ ସବୁ ପ୍ରକାର ଆୟୋଜନକୁ ଏ ଗ୍ରାମବାସୀମାନେ ଆୟୋଜନ କରିଥିଲେ ମଧ୍ୟ ଏମାନେ ସହଯୋଗର କାମନାର ହାତ ବଢ଼ାଇଛନ୍ତି। ଏଥିପ୍ରତି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହିପରି ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ, ସାଂସ୍କୃତିକ ଅନୁଷ୍ଠାନ ହେଉ କିମ୍ବା ଗ୍ରାମର କୌଣସି ପରିବେଶ ହେଉ, ଏମାନେ ସମସ୍ତଙ୍କ ପାଇଁ ହାତ ବଢ଼ାଇଥାନ୍ତି। ଏଥିପାଇଁ ମୁଁ ଏ ଠାକୁରଙ୍କ ନିକଟରେ ନିବେଦନ କରୁଛି, ୟାଙ୍କର ସହଯୋଗକାରୀ ରହିଥାଉ। କେନ୍ଦ୍ରାପଡ଼ାରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଆମ ଅଞ୍ଚଳ ଖବର।